सदा प्रभुंकर धन्यवाद हेउ श्रोता बंधु मानंकु स्वागत जनावुछि। आजिर टॉपिक हेउछि ईश्वरंकु अवज्ञा करिवार परिणाम। आमाने जो देशरे बास करुअछु भारत देशरे से देशरे अनेक नियम कानून रही अछि जहाकू आमानंकु निहाती मानियो पड़ियो। आमाने देशर नागरिक तेणु आमानंकु देशर नियम कानून मानिबा कंपलसरी। और जदि नियम कानून न मानिबा ताहले सरकार जो दंड विधान रखी से दंड आम प्रति लागू हेबो। एग्जाम्पल ट्रैफिक नियम आमाने गाड़ी चले जाऊचे ट्रैफिक नियम को मानिकी हमको गाड़ी चलाइया पड़ो। जदि आमे ताहा न करू ताले से पुलिस हमको धरी जो भली भाव में पेनाल्टी करिया कथा करिवो। जदि सेमती आमर बहुत बड़ धरणर भूल थिबो ट्रैफिक नियम अनुसार जो देखा जाए ताले हमको इवन सर्वोच्च दंड जेल दंड भी दिया जाई पारे। ठीक सही परी जी आमर सृष्टिकर्ता परमेश्वर से जेतेबेले हमको ए पृथ्वी बक्षरे रखिछंती आउ से पृथ्वी रे थिला बेले से चाहती किए चाहती परमेश्वर से हम माने तांकर होई बंचिबा तांकर आज्ञा पालन करिबा तांकर सेवा करिबा तांकर रास्ता रे चलिबा ना बाहां को देखिबा ना डाहान को देखिबा तांको रास्ता रे चलिबा। जदि आमी ताहा न करू ताहांकर जो परि भाव रे दंड रहिछि ताहा आमको नबाक पड़िबो। कारण से हमको दंडित तो करिवे कारण आमे तांकर आज्ञा बह हेलु नाही। इस्राएल जाति जहा कि ईश्वरंकर गोटे चूजन जाति वा ईश्वर से जाति को बहुत पसंद करथले। जाकुबंकु ईश्वर इस्राएल नामकरण करथिले और से जाकुबर वंश इस्राएल वंश नाम रे ख्यात अटे। जाकुब ईश्वरंकर प्रिय थिले और सही अनुजाई तांकर वंशधर माने ईश्वरंकर प्रिय वंश वा जाति रूपे ईश्वर दृष्टि रे गणित होइथिले। ईश्वर मूसांक माध्यम रे इस्राएल जाति को पवित्र रहिया पई कहिथिले। ताहा आपण माने देखिबे बाइबल रो यात्रा पुस्तक 19 पर्व 5 पदरे देखिब तुम्भे माने जेबे आंभ रबरे मनोयोग करिब आंभ नियम पालन करिब तेबे तुम्भे माने समस्त लोकंक अपेक्षा आंभर निजर संचित धन हेब। कारण समस्त पृथ्वी आंभर एवं ए समस्त पृथ्वी रे जेते लोक अछंती तन्मध्यरु ए इस्राएल जाति ईश्वर निमंते संचित धन हब बोली तांकर वाक्य कहे मु कहूनी। पुणी तापर से 19 पर्व 6 पदरे कहउछंती तुम्भे माने माने इस्राएल लोकम कहउछंती तुम्भे माने आंभ निमंते याजक मानकर एक राजवंश ओ एक पवित्र गोष्ठी हेबो। एमाने कौन करिवे
ନା ଈଶ୍ୱରଙ୍କର ସେବା ନିମନ୍ତେ ତାଙ୍କୁ ଏନଗେଜ୍ କରାଯିବ। ଈଶ୍ୱରଙ୍କ ସେବା ପର୍ଟିକୁଲାରଲି ସେଇ ଜାତି କରିବ। ଈଶ୍ୱରଙ୍କ ଯାଜକ ବଂଶ। ଈଶ୍ୱର এই ଇସ୍ରାଏଲ ଜାତି ମଧ୍ୟରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତାହା କେଉଁଠି ଆପଣମାନେ ପାଇବେ ନା ତାହା ଯାତ୍ରା ପୁସ୍ତକ ତାର 25 ପର୍ବ 8 ପଦରେ ଲେଖାଯାଇଛି। ଯାତ୍ରା 25:8 କ'ଣ ଲେଖାଯାଇଛି ଦେଖିବା। ଯାତ୍ରା 25:8 ଲେଖାଯାଇଛି, ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ମାନେ ଈଶ୍ୱର ଇସ୍ରାଏଲ ଜାତିକୁ ଏତେ ଭଲ ପାଉଥିଲେ ଯେ ଶେଷରେ ସେ ଆସି ସେମାନଙ୍କ ମଧ୍ୟରେ ବାସ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଈଶ୍ୱର ହେଉଛନ୍ତି ପବିତ୍ର। ଈଶ୍ୱର ପବିତ୍ର, ଆଉ ସେ ପବିତ୍ର ତାହା ସେ ପ୍ରକାଶ କରିଛନ୍ତି ଲେବୀୟ 11 ପର୍ବ 44 ପଦ କହିଛନ୍ତି, ତୁମ୍ଭେମାନେ ଆପଣମାନଙ୍କୁ ପବିତ୍ର କର ଓ ତୁମ୍ଭେମାନେ ପବିତ୍ର ହୁଅ, ଯେହେତୁ ଆମ୍ଭେ ପବିତ୍ର। ମାନେ ପରମେଶ୍ୱର ପବିତ୍ର ଯେହେତୁ, ଏଥିପାଇଁ ତୁମମାନେ ମଧ୍ୟ ପବିତ୍ର ହୁଅ, ଏହା ସେ ବାକ୍ୟରେ କହିଲେ। କାରଣ ଈଶ୍ୱର ଯିଏକି ଆସିକି ଇସ୍ରାଏଲ ମାନଙ୍କ ମଧ୍ୟରେ ଅବସ୍ଥାନ କରିବେ ବା ବାସ କରିବେ, ସେ ପବିତ୍ର। ସେ ବାସ କରିବେ କେଉଁମାନଙ୍କ ମଧ୍ୟରେ? ପବିତ୍ର ଲୋକମାନଙ୍କ ମଧ୍ୟରେ ବାସ କରିବେ। ଏଥିପାଇଁ ସେ ପବିତ୍ର ହେବା ପାଇଁ ବି କହୁଛନ୍ତି ଇସ୍ରାଏଲ ଜାତିକୁ। ଇସ୍ରାଏଲ ଜାତି ପବିତ୍ର ହେବା ପାଇଁ ଆଉ ଏକ ତାର ଉଦାହରଣ ରହିଛି, ତାହା ଆପଣମାନେ ପାଇବେ। ତମେ ଦେଖିବ, ଏତେ ଲେଖା ହେଇଛି ଯାତ୍ରା 20 ଯାତ୍ରା 20 ସେଟା ଲେଖା ହେଇଛି, ମୂଷା ଲୋକମାନଙ୍କୁ କହିଲେ, ତୁମମାନେ ଯାତ୍ରା 20 ନୁହେଁ, ଯାତ୍ରା 19 ପର୍ବ ତାର ଆମେ ଦେଖିବା 9 ପର୍ବରୁ। ଯାତ୍ରା 19 ପର୍ବ ତା 9 ପଦରୁ ସଦାପ୍ରଭୁ ମୂଷାଙ୍କୁ କହିଲେ, ଆମ୍ଭେ ତୁମ ସହିତ କଥା କହିଲା ବେଳେ ଲୋକମାନେ ଯେପରି ତା ଶୁଣିପାରିବେ ମଧ୍ୟ ତୁମଠାରେ ସର୍ବଦା ପ୍ରତ୍ୟୟ କରିବେ, ଏଥିପାଇଁ ଆମେ ନିବିଡ଼ ମେଘରେ ତୁମ ନିକଟକୁ ଆସୁଅଛୁ। ମୂଷା ଲୋକମାନଙ୍କ କଥା ସଦାପ୍ରଭୁଙ୍କୁ ଜଣାଇଲେ। ତେଣୁ ସଦାପ୍ରଭୁ ମୂଷାଙ୍କୁ କହିଲେ, ତୁମେ ଲୋକମାନଙ୍କ ନିକଟକୁ ଯାଇ ଆଜିକାଲି ସେମାନଙ୍କୁ ପବିତ୍ର କର, ପୁଣି ସେମାନେ ଆପଣା ଆପଣା ବସ୍ତ୍ର ଧୌତ କରନ୍ତୁ ଓ ତୃତୀୟ ଦିନ ନିମନ୍ତେ ସମସ୍ତେ ପ୍ରସ୍ତୁତ ହେଉନ୍ତୁ। କାରଣ ତୃତୀୟ ଦିନରେ ସଦାପ୍ରଭୁ ସମସ୍ତ ଲୋକଙ୍କ ସାକ୍ଷାତରେ ସିନଏ ପର୍ବତ ଉପରକୁ ଓହ୍ଲାଇ ଆସିବେ। ସେଥିପାଇଁ ସେ ଲୋକମାନଙ୍କୁ ପବିତ୍ର ହେବା ପାଇଁ କହିଲେ। ସଦାପ୍ରଭୁ ଏତେ ପବିତ୍ର ଯେ ସେ ତାଙ୍କର ସେବା ପୂଜା କରିବା ପାଇଁ ଇସ୍ରାଏଲ ବଂଶକୁ ଚାହିଁଲେ, ତମେ ହବ ଏକ ଯାଜକ ମାନଙ୍କର ରାଜବଂଶ, ତୁମେ ଆମର ସେବା ପୂଜା କରିବ, ଆଉ କେହି ନାହିଁ, ତୁମ ଛଡ଼ା ଆଉ କୌଣସି ବଂଶ କରିବ ନାହିଁ। ସେଥିପାଇଁ ସେ ହାରଣ ତା ପୁତ୍ରମାନଙ୍କୁ ସେମାନଙ୍କୁ ଏହି ସେବା କର୍ମ କରିବା ପାଇଁ ଚୁଜ୍ କଲେ, ଆଉ ତାହା ସେ ମୂଷାଙ୍କୁ କହିଲେ। ଆଉ ସେଥିପାଇଁ ସେମାନଙ୍କୁ ପବିତ୍ରୀକୃତ ହେବା ପାଇଁ ମଧ୍ୟ ସେ କହିଲେ। ସେ ପବିତ୍ର, ସେ ଯେଉଁ ସ୍ଥାନରେ ରଖାଯାଇଛନ୍ତି ତାହା ପବିତ୍ର। ଯେଉଁମାନେ ତାଙ୍କର ସେବା ପୂଜା କରିବେ ସେମାନେ ପବିତ୍ର ହେବା ଆବଶ୍ୟକ। ତାହେଲେ ଯାଇ ଈଶ୍ୱର ସନ୍ତୁଷ୍ଟ ହେବେ। ଆଉ ସେ ମଧ୍ୟ ଏହା କହିଛନ୍ତି, ଯଦି ତୁମମାନେ ପବିତ୍ରତାରୁ ଟିକେ ଉଣା ଦେଖାଯାଅ, ତାହେଲେ ମୁଁ ତୁମମାନଙ୍କୁ ମୃତ କରିବି। ସେ କହିଲେ, ସେଇ 19 ପର୍ବ, ଯାତ୍ରା 19 ପର୍ବ ତାହାର 9
ଆସି ସେ କହିଛନ୍ତି 22 ପଦରେ କହିଛନ୍ତି ଯେଉଁ ଯାଜକମାନେ 19 ପର୍ବ 22 ପଦ, ଯେଉଁ ଯାଜକମାନେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୋଇଥାନ୍ତି ସେମାନେ ହିଁ ଆପଣମାନଙ୍କୁ ପବିତ୍ର କରନ୍ତୁ, ନହେଲେ ସେ ସେମାନଙ୍କୁ ଆକ୍ରମଣ କରିବେ। କିଏ ଆକ୍ରମଣ କରିବେ? ଈଶ୍ୱର। ତେଣୁ ଯାଜକମାନେ ଯେତେବେଳେ ଈଶ୍ୱରଙ୍କ ସେବା କାର୍ଯ୍ୟ କରିବାକୁ ଯିବେ ସେମାନେ ପବିତ୍ରୀକୃତ ହେବା ଦରକାର, ଯେଉଁଟାକି ହାରଣ ଏବଂ ତାଙ୍କ ପୁତ୍ରମାନଙ୍କୁ ପବିତ୍ରୀକୃତ କରିଥିଲେ କିଏ? ନା ମୋଶା। ଯେଉଁଭଳି ଭାବରେ ଈଶ୍ୱର ତାଙ୍କୁ କହିଲେ ଏମିତି କରି ପବିତ୍ର କରିବା ପାଇଁ ତାହା ସେ କରିଥିଲେ। କିନ୍ତୁ ଦେଖାଯାଇଥିଲା, କେଉଁଠି ଦେଖାଯାଇଥିଲା ନା ଲେଖା ହେଇଛି, ତମେ ଯାତ୍ରା 30 ପର୍ବ 20 ପଦ ଲେଖା ହେଇଛି, ଯାତ୍ରା 30 ପର୍ବ 20 ପଦରେ ଲେଖାଯାଇଛି, ଲେଖାହେଇଛି କ'ଣ? ଯାତ୍ରା 30:20 ଏତେ ଲେଖା ହେଇଛି, ଏମାନେ ସମାଗମ ତମ୍ବୁରେ ପ୍ରବେଶ କରିବା ବେଳେ ଯେପରି ନ ମରନ୍ତି, ସମାଗମ ତମ୍ବୁରେ ପ୍ରବେଶ କଲାବେଳେ ଯେପରି ନ ମରନ୍ତି, ଏଥିପାଇଁ ଜଳରେ ଆପଣମାନଙ୍କୁ ଧୌତ କରିବେ। ବା ସଦାପ୍ରଭୁଙ୍କ ସେବା ନିମନ୍ତେ ଅର୍ଥାତ୍ ଅଗ୍ନିକୃତ ଉପହାର ଧୂପ ନ୍ୟାୟ ଦଗ୍ଧ କରିବା ନିମନ୍ତେ ବେଦୀ ନିକଟକୁ ଆସିବା ବେଳେ ଯେପରି ନ ମରନ୍ତି, ଏଥିପାଇଁ ସେମାନେ ଆପଣା ଆପଣା ହସ୍ତ ଓ ପଦ ଧୌତ କରିବେ। 30 ପର୍ବ 20 ଆଉ 21 ଏହିପରି ଉଲ୍ଲେଖ ଅଛି। କିନ୍ତୁ ତାପରେ ପୁଣି ଦେଖାଯାଇଛି କ'ଣ ହେଇଛି ନା ଲେବି 10 ପର୍ବ 1 ପଦ ଲେଖାଯାଇଛି, ଲେବି 10 ପର୍ବ 1 ପଦ। ସେଥିରେ କ'ଣ ଲେଖାଯାଇଛି? ସେଥିରେ ଏଇଭଳି ଲେଖାଯାଇଛି ନା ପ୍ରତ୍ୟେକ ଆପଣା ଆପଣା ଅଙ୍ଗାରଧାନୀ, ହାରଣଙ୍କ ପୁତ୍ର ନାଦାବ ଓ ଅବିହୁ ପ୍ରତ୍ୟେକ ଆପଣା ଆପଣା ଅଙ୍ଗାରଧାନୀ ନେଇ ତହିଁରେ ଅଗ୍ନି ଦେଇ ତହିଁ ଉପରେ ଧୂପ ରଖିଲେ। ପୁଣି ସଦାପ୍ରଭୁ ଯାହା ଆଜ୍ଞା କରି ନଥିଲେ ଏପରି ଇତର ଅଗ୍ନି ତାହାଙ୍କ ଛାମୁରେ ଉତ୍ସର୍ଗ କଲେ। ଈଶ୍ୱରଙ୍କ ଛାମୁରେ ଇତର ଅଗ୍ନି ନେଇ ଧୂପ ଦେଲେ। ଫଳରେ କ'ଣ ହେଲା? 2 ପଦରେ ଲେଖା ହେଇଛି, 10 ପର୍ବ 2 ପଦ, ଲେବି ସଦାପ୍ରଭୁଙ୍କ ସମ୍ମୁଖରୁ ଅଗ୍ନି ନିର୍ଗତ ହୋଇ ସେମାନଙ୍କୁ ଗ୍ରାସ କଲା ଓ ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ମଲେ। କିଏ ମଲେ? ନା ହାରଣଙ୍କ ପୁତ୍ର ନାଦାବ ଓ ଅବିହୁ। ତେଣୁ ଏଥିରୁ କ'ଣ ଦେଖାଗଲା? ଏଥିରୁ ଆମେ ଏହା ଶିକ୍ଷା ପାଇଲେ ଯେ ନାଦାବ ଓ ଅବିହୁ ଯେ ହାରଣଙ୍କ 2 ପୁତ୍ର, ଯାହାକୁ ଯାଜକ କର୍ମ କରିବା ପାଇଁ ନିୟୋଜିତ କରାଯାଇଥିଲା, ସେମାନେ ଈଶ୍ୱରଙ୍କ ଆଜ୍ଞାକୁ ଅବଜ୍ଞା କଲେ। ଦ୍ୱିତୀୟରେ କ'ଣ ଦେଖାଗଲା ନା ସେମାନେ ଈଶ୍ୱରଙ୍କୁ ଭୟ କଲେ ନାହିଁ। ତୃତୀୟରେ କ'ଣ ଦେଖାଗଲା? ସେ ଅତି ହେୟଜ୍ଞାନ କଲେ, ହଁ କ'ଣ ହବ ଦେଖିବା, ଏହିପରି। କିନ୍ତୁ ଈଶ୍ୱର ଯିଏ ସୃଷ୍ଟିକର୍ତ୍ତା, ଯିଏ ଆଗରୁ ବାର ବାର କହିଛନ୍ତି ତାଙ୍କର ଆଜ୍ଞା ଏବଂ ବିଧିରେ ଯେ ତୁମମାନେ ମୋର ଯେଉଁ ସେବା କରିବ, ମୁଁ ହେଉଛି ପବିତ୍ର, ପବିତ୍ର ଓ ପବିତ୍ର। ମୋର ଯିଏ ସେବା କାର୍ଯ୍ୟ କରିବ ସେ ପବିତ୍ରୀକୃତ ହେଲା ପରେ ଯାଇ ମୋର ସେବା କାର୍ଯ୍ୟ କରିବ। ଏହା କହିବା ସତ୍ତ୍ୱେ ତାଙ୍କୁ ଜଣାଥିଲା ଏ ବିଷୟରେ, ଜାଣିଥିବା ପରେ ମଧ୍ୟ ସେମାନେ ସେଇ ଭୁଲ କଲେ। କ'ଣ ନା ଯେଉଁଟା ମନା ଥିଲା, ଇତର ଅଗ୍ନି ନେଇ ଧୂପ ଯଦି ତମେ ଦିଅ ଈଶ୍ୱର ନିକଟରେ, ତାହା ଈଶ୍ୱର ଗ୍ରହଣ କରିବେ ନାହିଁ। ଆଉ ସେଥିପାଇଁ ଯେଉଁ ଦଣ୍ଡ ଈଶ୍ୱର ରଖିଛନ୍ତି ତାହା ତମକୁ ଭୋଗିବାକୁ ପଡ଼ିବ। ଆଉ ତାହା ହିଁ ଘଟିଲା, ନାଦବ ଓ ଅବିହୁ ମୃତ ହେଲେ। ଈଶ୍ୱର ଯିଏକି ପବିତ୍ର, ସେ କୌଣସି ଅପବିତ୍ରତାକୁ ତାଙ୍କୁ ସ୍ପର୍ଶ କରିବ ନାହିଁ ଯେପରି, ସେଥିପାଇଁ ସେ ଯାହା ଚାହିଁବେ ସେଇ ଷ୍ଟେପ୍ ସେ ନେବେ। ଅପବିତ୍ରତାରୁ ସେ ନିଜକୁ ସମ୍ପୂର୍ଣ୍ଣ ଦୂରରେ ରଖନ୍ତି। ସେଥିପାଇଁ ସେତେବେଳେ ସେ
जो सिनय पर्वत से सिनय पर्वत रे मूसा जदि बा इस्राएल जाति को डाकी आस देख केमती ईश्वर मो सहित कथा होचंती किंतु गोटे मार्क करा जाइतिला जे मार्क रु आग को बढ़िबे नहीं जदि आग को बढ़िबे ताहले ताहंकु ईश्वर आक्रमण करी मारिदेवे यह मध्य कह जाइतिला तेणु ईश्वर जो पवित्र से तांको पवित्रता को मेंटेन करिथांती आ से पवित्रता मेंटेन करिबा पाए जहाँ दरकार ता से करिवे तांको पाखरे टिके भी अपवित्रता ताको पाख माड़ी पारिबो नहीं यह प्रमाण हैला यह द्वारा जे एमाने जो अपवित्र होई ईश्वरଙ୍କ निकटକୁ गले सेवा करिया पाए सेथि पाए ईश्वर क्रोधान्वित होई तांको नियारे पोड़ी मारिदेले यह आमे एठारे देखिया पाइले तेणु से परमेश्वर ते भयंकर परमेश्वर थिले तो परवर्ती अध्याय तांको पुत्र जीशु ख्रीस्ट ए जगत को आसी आमानक निमंते निजर जीवन को बड़ी रूपे उत्सर्ग कले ता परठारु आमर परमेश्वर को क्रोध उणा पड़िला एवं से वर्तमान और से भली क्रोधान्वित न होई से आमान गोटे ग्रेस पीरियड बा ग्रेस रो समय बा ग्रेस रो वर्ष मध्य आमान को बंचाई रखिछंती सेथिपाई आमे बंचीचे नले आमाने जो पाप करूचे वर्तमान ईश्वर जो भली आमे वर्तमान जहाँ देखिलु जहाँ कि हारण को दुई पुत्र प्रति घटिला आमाने टिके पाप कले इमिडिएटली आमाने मृत घोषित होइथांतु किंतु ईश्वर ताहा वर्तमान से दंड उणा करचंती आ आमान को वर्तमान ग्रेस पीरियड भितरे नहीं जीवन अग्रसर करूअछंती सेथिपाई आमे बंचीचे तेणु एतिकी आमर आजिर विषय जे आमाने सावधान हो जीवा एई जो परमेश्वर तांको भय करिबा एई परमेश्वर को तांकर जो बड़ी आज्ञा और विधि अच्छी ताहाकु मानिबा बा पालन करिबा एवं ताहाको रास्ता रे चलिबा ना बाँ को जीवा ना डाण को जीवा ताहले जाई आमे बंची पारिबा नचेत आमानंकु ए ग्रेस पीरियड परे तांकर जहा दंड से निर्णय करिवे आम पाई ताहा आमानंकु ग्रहण करियो पड़िबो सावधान हो जीवा धन्यवाद।